ନମସ୍କାର। ଜି କୋଣାର୍କର ଅଗଣିତ ଦର୍ଶକଙ୍କୁ, ଜି କୋଣାର୍କକୁ ଭଲ ପାଉଥିବା ଅଗଣିତ ଦର୍ଶକଙ୍କୁ ମୁଁ ନବୀନ କୁମାର ଜେନା ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆମର ଆଜିର ବିଶେଷ କାର୍ଯ୍ୟକ୍ରମ ସ୍ମୃତିତମ ଉଦୟଶ୍ରୀରେ ବିଶେଷ ଭାବରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ଆଜିର ଅତିଥି ଶ୍ରୀଯୁକ୍ତ ପ୍ରଭଞ୍ଜନ ପତି ମହୋଦୟ, ଯିଏକି ଏକାଧାରରେ ଜଣେ ଶିକ୍ଷାବିତ୍, ଜଣେ ସାହିତ୍ୟିକ। ଆଉ ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ତାଙ୍କ ମୁହଁରୁ ଆମେ ଶୁଣିବା, ତାଙ୍କ ବିଷୟ ସମ୍ପର୍କରେ ବୁଝିବା। ତାପରେ ଉଦୟଶ୍ରୀଙ୍କୁ ସେ କେତେ ଭଲ ପାଉଥିଲେ, ଉଦୟଶ୍ରୀଙ୍କ ବିଷୟରେ ସାରା ଓଡ଼ିଶାରେ ସେ କେମିତି, ଉଦୟଶ୍ରୀ କିଏ, ଉଦୟଶ୍ରୀ କ'ଣ, ସେ ସମ୍ପର୍କରେ ଆପଣଙ୍କୁ ଯେତେ ଯାହା ସମ୍ୟକ ସୂଚନା ଦେବେ। ଏବଂ ଆଗାମୀ କାର୍ଯ୍ୟକ୍ରମରେ ଆମେ ଜଣେ ଜଣେ କବି ଯେ ଉଦୟଶ୍ରୀଙ୍କ ସ୍ମୃତିକୁ ନେଇ ଯେଉଁ କବିତା ପାଠ ଉତ୍ସବ ଚାଲିଛି, ପ୍ରତି ମାସ ଯେଉଁ ପାଠ ଉତ୍ସବ ଚାଲିଛି, ଗୋଟେ ଗୋଟେ କବିତା ଓ କବିଙ୍କୁ ଆପଣଙ୍କ ପାଖରେ ପହଞ୍ଚାଇବାର ଏକ ପ୍ରୟାସ ସୃଷ୍ଟି କରିବୁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଭଞ୍ଜନ ପତି ମହୋଦୟ। ସାର୍, ନମସ୍କାର। ସାର୍, ଟିକେ କୁହନ୍ତୁ, ଆମର ଏଇ ଯେଉଁ ଉଦୟଶ୍ରୀ ଯେଉଁ ସାଂସ୍କୃତିକ ପରିଷଦର ପ୍ରତି ମାସରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ଉଦ୍ଦେଶ୍ୟ କିଏ? ଗୋଟେ ବିରାଟ ଭାବନା, ପରିକଳ୍ପନା। ଉଦୟ କୁମାର ଜେନା, ଘର ଗୋଳକୁଣ୍ଡ ଗ୍ରାମ ପଞ୍ଚାୟତର ଗୋଳକୁଣ୍ଡର ମେଣ୍ଢଠାରେ, କିନ୍ତୁ ଭୂୟସୀ ଭାବରେ ନାମିତ ହୋଇଛି ଉଦୟଶ୍ରୀ। ତାର ସାହିତ୍ୟ ସାଧନା, ତାର ଲେଖନୀ ଚାଳନା, ତାର ଭାବର ଉନ୍ମେଷକୁ ନେଇ ସୃଷ୍ଟି କରିଛି ଏକ ନୂତନ ବିନ୍ଧାଣୀ। ସେ ହେଉଛି ଉଦୟଶ୍ରୀ ନାମରେ ପରିଗଣିତ। ତାଙ୍କର ଭଲ ନାଁ ହେଉଛି ଉଦୟ କୁମାର ଜେନା। ସେ ମେଣ୍ଢ ଗୋଳକୁଣ୍ଡର। ତେଣୁ ସେଇ ବର୍ତ୍ତମାନ ଭାରତ ବା ଓଡ଼ିଶା ବା ଆମର ଯାଜପୁର ନୁହେଁ, ଏ ଗୋଳକୁଣ୍ଡ ଗ୍ରାମ ନୁହେଁ, ସମସ୍ତଙ୍କ ପାଇଁ ସାହିତ୍ୟର କୃତି ପାଇଁ ସମସ୍ତଙ୍କ ହୃଦୟରେ ଜଣେ ସେ ବିନ୍ଧାଣୀ। ସେ ହେଉଛି ଉଦୟଶ୍ରୀ ବା ଉଦୟ କୁମାର ଜେନା। ଉଦୟଶ୍ରୀଙ୍କୁ ଆପଣ କେତେ ବର୍ଷ ହେଲା ଜାଣିଛନ୍ତି? ଦୁଇ ଜଣ ଆମେ ଏକ ସାଙ୍ଗରେ ପାଠ ପଢ଼ୁଥିଲୁ। ବୟସର ସମସମ୍ୟ ଏକା, ଏକା କଲେଜ, ଏକା ପାଠପଢ଼ା, ଏକା ସମୟ, ଏକା ଭାବନା। ଦୁଇ ଜଣ ବସି ଆମେ, ମୁଁ ଯେତେବେଳେ ଚାକିରି କରିଥିଲି 1988 ମସିହାରେ, ଏଇ କାକୁଡ଼ିକୁଦ ଗ୍ରାମରେ ଦୁଇ ଜଣ ବସିକି ଏଇ ଗଛ ମୂଳେ ତାଙ୍କରି ଘର ଆଗରେ ବସି ଲେଖାଲେଖି କରୁଥିଲୁ। ଗୋଟେ ଗୁଞ୍ଜରଣ ସାହିତ୍ୟ ପତ୍ରିକା ସୃଷ୍ଟି କରୁଥିଲୁ। ଛୁଆ ଦିନୁ ତାର ମୋ ସାଙ୍ଗ, ଏତିକି ଭାବନା। ଅନେକ ସାହିତ୍ୟ ଅନୁଷ୍ଠାନ ଗଠନ କରିବାରେ ଉଦୟଶ୍ରୀଙ୍କର ହାତ ଥିଲା। ଉଦୟଶ୍ରୀ କ'ଣ କେବଳ ଜଣେ କବି ଥିଲେ ନା ଆଉ ତାଙ୍କର କିଛି? ସେ କେବଳ କବି ନୁହେଁ। ପ୍ରଥମ ତାର ଜୀବନ ହେଉଛି ଶୈକ୍ଷିକ ଜୀବନ। ଜଣେ ଶିକ୍ଷକ, ଆଦର୍ଶ ଶିକ୍ଷକ, ମୋ ପୁଅ ଝିଅଙ୍କର ମଧ୍ୟ ଶିକ୍ଷକ। ଶିକ୍ଷାଦାନ କରିଥିବା, ଲେଖନୀ ଚାଳନା କରୁଥିବା, କବିତା ଲେଖୁଥିବା ଏବଂ ଜଣେ ଉଦ୍ଘୋଷକ ଭାବରେ ସାହିତ୍ୟ ପ୍ରଚେଷ୍ଟା, ବିଭିନ୍ନ ଅନୁଷ୍ଠାନ। ଉଦୟଶ୍ରୀ ଜଣେ କବି ନୁହେଁ, ଉଦୟଶ୍ରୀ ଗୋଟେ ଅନୁଷ୍ଠାନ। ପ୍ରତ୍ୟେକ ସମୟର, ପ୍ରତ୍ୟେକ ମୁହୂର୍ତ୍ତର ସେ ଜଣେ ଅନୁଷ୍ଠାନ। ତାଙ୍କର କିଛି ଗୀତ ମଧ୍ୟ ଥିଲା ବୋଧେ? ସେଇ ଗୀତ ଲେଖୁଥିଲେ, ସୂଚନା ଥିଲା ଯେ ସେମାନେ ଗୀତ ଲେଖୁଥିଲେ। ଗୀତ ତ ତାଙ୍କର କବିତାରୁ ଗୀତ। ବହୁତ କବିତା ରଚନା ସେ କରିଛି। ଏବେ ଆଜି ସଭାରେ ମୁଁ କହୁଥିଲି, ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ ଗୀତରେ କେତେ ସୁନ୍ଦର ସୁନ୍ଦର ଗୀତ ତାର ଅଛି। ମଧୁସନ୍ଧା ଗୀତ। କବିତା ଲେଖୁ ଲେଖୁ ଗୀତ, ଗୋଟେ ଗୁଞ୍ଜରଣ ଭୟ ସୃଷ୍ଟି କରୁ କରୁ ସୃଷ୍ଟି ହେଲା ଅଭୁଲା ସ୍ମୃତି। ସେ ଗୋଟେ ଅନୁଷ୍ଠାନ, ପ୍ରଥମେ କହିଛି ଗୋଟେ ଅନୁଷ୍ଠାନ। ଏଇ ଯେଉଁ ଉଦୟଶ୍ରୀ ସାହିତ୍ୟ, ଯେଉଁ ଉଦୟଶ୍ରୀ ସାଂସ୍କୃତିକ ପରିଷଦ, ତାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଏଇଟା ଗଠନ କରାହେଲା? ତାର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ? ଏ ବିଦଗ୍ଧ ମାଟି, ଓଡ଼ିଆ ବୈଷ୍ଣବ ବିଦଗ୍ଧ କବି ଅଭିମନ୍ୟୁ ସମସିଂହାରଙ୍କର ସେତେବେଳେ ପରିବାର ବର୍ଗ। ମୋର ଭାବନା ଥିଲା, ଯେତେବେଳେ ଉଦୟ ଚାଲିଗଲା, ଏ ଉଦୟ ସଭାରେ ଏକାଦଶ ଦିନରେ ଆମେ ମନ କରିଥିଲୁ ଗୋଟେ ସାଂସ୍କୃତିକ ପରିଷଦ ଗଠନ କରିବୁ। ଉଦୟ ବଞ୍ଚି ରହିବ, ସାହିତ୍ୟ ବଞ୍ଚି ରହିବ। ସାହିତ୍ୟ ବଞ୍ଚି ରହିବା ପାଇଁ ଉଦୟଶ୍ରୀ ନାମରେ ନାମିତ କରାଯାଇଛି। ଏ ବିଦଗ୍ଧ ମାଟି, ଏ ବିଦଗ୍ଧ ଏରିଆ, ଏ ଉତ୍କଳର ଭାବନା, ଆର୍ଯ୍ୟ ପରମ୍ପରାର ଆମ ଯାଜପୁରର ଗୋଟେ ନୂଆ ଧାରା ସୃଷ୍ଟି କରିବ ଉଦୟଶ୍ରୀ ନାମରେ। ସାହିତ୍ୟ ବଞ୍ଚି ରହିବା ପାଇଁ ଉଦୟଶ୍ରୀ ସାଂସ୍କୃତିକ ପରିଷଦ ଗଠନ। ଆପଣ ବି ଜଣେ କବି, ତେଣୁକରି ଏଇ ଯେଉଁ ଉଦୟଶ୍ରୀ ସାହିତ୍ୟ ନାଇଁ ସାଂସ୍କୃତିକ ପରିଷଦର ଆପଣ ତ ଏବେ ବୋଧେ ସମ୍ପାଦକ ଅଛନ୍ତି? ସଭାପତି। ସଭାପତି ଅଛନ୍ତି। ତାହେଲେ ଆପଣ ଗୋଟେ କବିତା ଆପଣ ମୋର ଛୋଟଟି ମୋର। ଉଦୟର ଲେଖା ଆମ ଲେଖା ଭିତରେ ମୁଁ ଭାବୁଛି ଉଦୟ ହେଉଛି ଗୋଟେ ସ୍ୱତନ୍ତ୍ରତା। ଆମେ କବିତା ଲେଖୁଥିଲୁ, କବିତା ଲେଖୁ, ସିଏ ମୋତେ କହେ, ଆଚ୍ଛା ଦାଦା ଗୀତ ଲେଖ। ମୁଁ ଗୀତଟା ତାରି ପାଇଁ ବି ଲେଖୁଥିଲି। ସେ ଗୀତରେ ମୁଁ ତ ବହୁତ ଗୀତ ଲେଖିଛି। କିନ୍ତୁ ଆଧୁନିକ ଲେଖୁଥିଲି ପ୍ରଥମେ, ତାରି କଥା ମୋତେ ଆଧୁନିକ ଲେଖୁଥିଲି। ଆଧୁନିକ ଲେଖା ବି ବନ୍ଦ କରିଦେଇଛି। କେବଳ ଜଗନ୍ନାଥ ଭଜନ, କେବଳ ହୃଦୟ ମଧ୍ୟରେ ନୂଆ କଥା ଲେଖୁଛି। ମୁଁ ଆଜି ଗୋଟେ ପଢ଼ୁଥିଲି ମୋ ଗୀତରେ, ହେ ସମ୍ପର୍କ ତୁ ଏକ ବିହଙ୍ଗ ପରି, ତତେ ମୁଁ ସାରିଦେଲେ ସବୁ ଅପସରି, ହେ ସମ୍ପର୍କ ତୁ ଏକ ବିହଙ୍ଗ ପରି, ସେ ଗୀତ ଲେଖୁଥିଲି। ତେଣୁ ଉଦୟର ଭାବନା ଭିତରେ ତା ଲେଖା ଥିଲା ଅଲଗା, ଆମ ଲେଖା ହେଉଛି ଅଲଗା। ଉଦୟ ସାଙ୍ଗେ ସାଙ୍ଗେ ବସୁଥିଲା, ଲେଖୁଥିଲା, ମୋତେ ଭାବିବାକୁ ପଡ଼ୁଛି, ଏତିକି ତଫାତ୍। ଠିକ୍ ଅଛି, ଆଗାମୀ ଦିନରେ ଆମେ ଆଉ ଅନେକ କବିଙ୍କୁ ନେଇ, କବିତାଙ୍କୁ ନେଇ ପୁଣି ଥରେ ଏଇ କାର୍ଯ୍ୟକ୍ରମ ସ୍ମୃତିତମ ଉଦୟଶ୍ରୀରେ ନିଶ୍ଚୟ ଦେଖାବା। ଆଜି ତ ସମୟ ହେଇଯାଇଛି, ଏତିକି କହି ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ।